ଆସନ୍ତୁ ଶୁଣିବା ଯାଯାବର କାହାଣୀର ଆଉ ଗୋଟିଏ ଗପ, ଅସଲ ଛିଦ୍ର। ପରିବେଷଣ ଶିବାଶିଷ ମହାନ୍ତି। ଜଣେ ପ୍ରସିଦ୍ଧ ଗୁରୁ ଥିଲେ। ତାଙ୍କ ଶିକ୍ଷା, ପ୍ରବଚନ ଓ ବାଣୀ ସମସ୍ତଙ୍କ ଆଖି ଖୋଲି ଦେଉଥିଲା। ତାଙ୍କର ଥିଲେ ଅସଂଖ୍ୟ ପ୍ରଶଂସକ ଏବଂ ଅଗଣିତ ଶିଷ୍ୟ। ସେ ବିଭିନ୍ନ ପ୍ରସଙ୍ଗରେ ଭିନ୍ନ ମତ ଦେଉଥିଲେ ଏବଂ ତାଙ୍କ ମତ ଯେ କେତେ ଯୁକ୍ତିଯୁକ୍ତ ତାହା ସେ ତାଙ୍କ ତର୍କ ଦ୍ୱାରା ପ୍ରମାଣିତ ମଧ୍ୟ କରିପାରୁଥିଲେ। ତାଙ୍କ ତର୍କରେ ପ୍ରତିଯୁକ୍ତି କିଛି ହିଁ ନଥିଲା। ପୁଣି ତାଙ୍କ ତର୍କ ଶୁଣିବା ପରେ ଲୋକେ ମନେ ମନେ କହୁଥିଲେ, ହେ ପ୍ରଭୁ, ଆମେ ଏତେ ଦିନ ଯାଏ ଅନ୍ଧ ଭଳି ଥିଲୁ, ଭୁଲ କଥାକୁ ବିଶ୍ୱାସ କରି ରହିଥିଲୁ, ଗୁରୁ ଆମର ଆଖି ଖୋଲିଦେଲେ। ଦିନକର କଥା, ଗୁରୁ ତାଙ୍କ ଶିଷ୍ୟମାନଙ୍କୁ ଉପଦେଶ ଦେଉଥିଲେ। ସେ କହୁଥିଲେ, ଶାସ୍ତ୍ରକୁ ଛାଡ଼, କାରଣ ଶାସ୍ତ୍ରର ଜ୍ଞାନ ତୁମକୁ ପରାଧୀନ କରିବ। ଶାସ୍ତ୍ରରୁ ମିଳିଥିବା ଜ୍ଞାନ ତୁମର ନୁହେଁ, ତାହା ଅନ୍ୟର। ତେଣୁ ଶାସ୍ତ୍ର ଜ୍ଞାନକୁ ମାନିନେବା ଅର୍ଥ ତୁମେ ଅନ୍ୟର ଜ୍ଞାନ ଦ୍ୱାରା ପରିଚାଳିତ ହେବା। ତେଣୁ ତୁମେମାନେ ସବୁକିଛି ମାନିନିଅ ନାହିଁ, ସବୁକିଛି ଗ୍ରହଣ କରିନିଅ ନାହିଁ। ମନରେ ଅବିରତ ଜିଜ୍ଞାସା ରଖ, ପ୍ରଶ୍ନ ପଚାର, ଅନ୍ୱେଷଣ କର। ଉତ୍ତର ନ ପାଇଲା ଯାଏ ଅନୁସନ୍ଧାନରେ ଲାଗିଯାଅ, ଥକିଯାଅ ନାହିଁ। ମୂଳ କଥା ହେଲା, ସବୁକିଛି ମାନିନିଅ ନାହିଁ, ଗ୍ରହଣ କରିନିଅ ନାହିଁ। ପ୍ରଥମେ ଜାଣ, ତାପରେ ଯାଇ ମାନ। ଏଭଳି ଉପଦେଶାତ୍ମକ ପ୍ରବଚନ ଚାଲିଥିବା ବେଳେ ଜଣେ ନୂଆ ଶିଷ୍ୟ ପଚାରିଲା, ତେବେ ମୁଁ ଆପଣଙ୍କୁ କହୁଥିବା ଏ କଥାକୁ ମାନିବି କିଆଁ? ଗୁରୁ ଟିକିଏ ରହିଗଲେ, ତାପରେ ମୃଦୁ ଭାବେ କହିଲେ, ମୋତେ ମାନିନିଅ ବୋଲି ମଧ୍ୟ ମୁଁ କହୁନାହିଁ, ମୋର କଥାକୁ ବି କାଠଗଡ଼ାରେ ଛିଡ଼ା କରାଅ, ତାକୁ ବି ପ୍ରଶ୍ନ କର। ଯୁବକ କହିଲା, ଆପଣଙ୍କ କଥା ଅନୁସାରେ ତାକୁ ବି ମାନିବି କିଆଁ? ଗୁରୁ କ'ଣ କହିବେ ବୁଝିପାରିଲେ ନାହିଁ, କିନ୍ତୁ ମନେ ମନେ ଭାବିଲେ, ମୂର୍ଖମାନେ ବି ବେଳେବେଳେ ଅସଲ ଛିଦ୍ରଟି ଖୋଜି ପାଆନ୍ତି।